ଆଜି ଆମେ ଗୋଟେ ଭଜା ବନେଇବା ଯାହାକି କମ୍ ସମୟ ଓ କମ୍ ଗ୍ୟାସ୍ ଖର୍ଚ୍ଚରେ ହେବ। ପଖାଳ କ'ଣ ଗରମା ଗରମ ରୁଟି କ'ଣ ସବୁଥିରେ ଖାଇପାରିବେ। ଏତେ ଯେଉଁ ଖରା ହେଉଛି ଟିକେ ତେଲ ମସଲା ଖାଇବାକୁ ଏତେ ଭଲ ଲାଗେନି। ଭଜା ବନେଇବା ଟିକେ ଅଲଗା ପ୍ରକାର ବନେଇବା, ପାଟିକି ଟିକେ ସ୍ୱାଦ ଲାଗିବ ଆଉ ଜଲ୍ଦି ବି ହେବ। ଏଠି ଆଳୁ, ପୋଟଳ, ବାଇଗଣ, କଞ୍ଚା ଲଙ୍କା, ପିଆଜ କାଟିକି ରଖିଦେଇଛି। ଏପଟେ କଡ଼େଇ ଗରମ କରିକି ତେଲ ଗରମ କରିଦେଇଥିଲି। ସେଥିରେ ଦୁଇଟି ଶୁଖିଲା ଲଙ୍କା ଫୁଟଣ ଫୁଟେଇକି ଆଳୁକୁ ପକାଇଦେଲି। ଆଗେ ତା ଦେହରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଏପଟ ସେପଟ ଭାଜିଦେଲି। ଆଳୁ 2 ମିନିଟ୍ ଭାଜିଲା ପରେ ପୋଟଳ, ବାଇଗଣ, ପିଆଜକୁ ପକାଇଦେଲି। ପିଆଜ ଟିକେ ଅଧାରେ ପକାଇଲେ କ'ଣ ପିଆଜଟା ଗୋଟା ଗୋଟା ରହିବ, ଭଲ ଭାବେ ପୋଡ଼ିବନି, ତାହାକି ଭଜାରେ ବଢ଼ିଆ ଲାଗେ ଖାଇବା ପାଇଁ। ମିଡ଼ିୟମ୍ ଆଞ୍ଚରେ ଦେଇକି 2 ମିନିଟ୍ ଘୋଡ଼େଇବା, ତାପରେ ପୁଣି ଘାଣ୍ଟିବା, ପୁଣି 2 ମିନିଟ୍ ଘୋଡ଼େଇବା, ତାପରେ ଘାଣ୍ଟିବା, ବାରମ୍ବାର 5-10 ମିନିଟ୍ ଭିତରେ ଭଜା ହେଇଯିବ। ଦେଖନ୍ତୁ ଲାଷ୍ଟରେ ଭଜା କେତେ ସୁନ୍ଦର ହେଇଗଲାଣି। ଆପଣମାନେ ଏମିତି ଭଜା ଥରେ ଘରେ ବନେଇକି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, ଫଲୋ କରିବେ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।